ସବିତା ସବିତା ଅନେକ ଦିନ ପରେ ତମର କବିସଭାକୁ କବିତାଟିଏ ପଠାଉଛି। କବିତାଟିର ନାମକରଣ ଘର। ଘରଟିରେ ଆତ୍ମୀୟତା ଥାଏ ଯଦି ବହୁ ଥାଏ ସ୍ନେହର ପବନ। ମାଆର ପଣତ ଘୋଡ଼େଇ ଲୁଚକାଳି ଖେଳ, କାହା ପାଖେ ମନ ବନ୍ଧା ପଡ଼ିଥାଏ। ବେଳେ ବେଳେ ମୃତ୍ୟୁ ହୁଏ ଆଣ୍ଠୁଏ ପାଣିରେ ପଦ୍ମ ତୋଳୁ ତୋଳୁ, ଜୀବନ କି ଜିଇଁ ହୁଏ ଖରାବେଳଟାରେ ସ୍ୱପ୍ନ ତୋଳୁ ତୋଳୁ। ଅଣ୍ଟିଏ ଜୀବନ ଧରି ଧାଇଁଛି ଯେ ଧାଇଁଛି ମୁଁ ଉତ୍ତରୁ ଦକ୍ଷିଣ, ବାଲିଘର ଭରା ନଈ ନିଜର ଛାଇରେ। କିଛି କାଳ ଜିଇଁଥିଲି ସ୍ୱପ୍ନରେ ସ୍ୱପ୍ନରେ, ସ୍ୱପ୍ନ ତ ଡେଣାକଟା ଚଢ଼େଇ ନା ଉଡ଼ିପାରେ ନା ବୁଡ଼ିପାରେ। ସ୍ୱପ୍ନକୁ ଋଣ କରି ବଞ୍ଚିବାର ସଉକ ଦାମୀ ଲୋକଙ୍କର, ନିରୀହ ଗାଉଁଲି ଝିଅଟେ ପଣତ ବିଛାଏ ସ୍ୱପ୍ନର ଶିଡ଼ିରେ। ଆକାଶ ଆକାଶ ସ୍ୱପ୍ନ ନେଇ ବଞ୍ଚିଯାଏ କବିଟିଏ ସାରାକାଳ, ଆକାଶ ଆକାଶ ସ୍ୱପ୍ନ ନେଇ ସୁଖ ନେଇ ନାରୀଟିଏ ସଜାଏ ହୃଦୟର ଘର। ଆକାଶ ଆକାଶ ସ୍ୱପ୍ନ ନେଇ ଜିଇଁ ବି ହୁଏନା ଖାଲି ମାଟି ଘରେ। ଏଠି ଦେହ ଲୋଡ଼ା, ଅର୍ଥ ଲୋଡ଼ା, ବସ୍ତ୍ର ଲୋଡ଼ା, ନିଜ କଥା ଘାଣ୍ଟି ହୁଏ ନିଜର ଭିତରେ ଅମୃତ ମନ୍ଥନ ପରି। ଏଠି ଦେହ ଲୋଡ଼ା, ଅର୍ଥ ଲୋଡ଼ା, ବସ୍ତ୍ର ଲୋଡ଼ା, ନିଜ କଥା ଘାଣ୍ଟି ହୁଏ ନିଜର ଭିତରେ ଅମୃତ ମନ୍ଥନ ପରି। ଗୋଟେ ଅଧେ ସ୍ୱପ୍ନ ପାଇଁ ବଞ୍ଚିଯାଇ ହୁଏ ସାରାକାଳ। ଗୋଟେ ଅଧେ ସ୍ୱପ୍ନ ପାଇଁ ବଞ୍ଚି ଯାଇ ହୁଏ ସାରାକାଳ। ଧନ୍ୟବାଦ।